ସୁଯୋଗ ସମ୍ଭାବନା ସୃଷ୍ଟି କରେ। ଏଭଳି ଏକ ସୁଯୋଗ ଏବେ ସଂସାର ଗଢ଼ିବାର ସମ୍ଭାବନା ସୃଷ୍ଟି କରିଛି। ସାତ ଦିନର ସମ୍ପର୍କ ଏତେ ଦିନର ମନମାଳିନ୍ୟକୁ ଭୁଲାଇବାର ସମ୍ଭାବନାରେ ହୁଏତ ଶଙ୍କା ଥାଇପାରେ, କିନ୍ତୁ ସୁଯୋଗ ଆଣିଦେଇଛନ୍ତି କୋର୍ଟ। ଦୀର୍ଘ ଏଗାର ଦିନ ଧରି ଡିମ୍ପଲ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ବ୍ରହ୍ମପୁର SDTM କୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ଅଧାଭଙ୍ଗା ଘରକୁ ପୁଣି ଥରେ ସଜାଡ଼ିବାର ସମ୍ଭାବନା ଆଣିଦେଉଛି। ଏବେ ଆସିକା ଚିନିଶିଳ୍ପ ଅତିଥି ଭବନରେ ଦୁହିଁଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଆସିକାରେ ଉଭୟଙ୍କ ପାଇଁ ଘରଭଡ଼ା ଖୋଜୁଛି ଆସିକା ପୋଲିସ। ଏହି ସାତ ଦିନର ସମ୍ପର୍କରେ କୌଣସି ବାଧାବିଘ୍ନ ରହିବନି, ପରିବାର ଲୋକଙ୍କ ହସ୍ତକ୍ଷେପ ମଧ୍ୟ ରହିବନି। ଉଭୟ ତପସ୍ୱିନୀ ଓ ସୁମିତ ବିଗତ ଦିନର ତ୍ରୁଟିକୁ ସୁଧାରି ସଂସାର ଗଢ଼ିବାର ସୁଯୋଗ ପାଇଛନ୍ତି। ତେବେ ସାତ ଦିନ କାହିଁକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏକାଠି ରହିବେ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ। ଆଡଭୋକେଟ୍ ରଞ୍ଜନ କୁମାର ଉପାଧ୍ୟାୟ, ଗଞ୍ଜାମ ବାର୍ ଆସୋସିଏସନ୍, ବରହମପୁର, ଗଞ୍ଜାମ, ଓଡ଼ିଶା। ମୁଁ ତପସ୍ୱିନୀ ଦାସଙ୍କର ଓକିଲ। ମୁଁ ଆଜି ବହୁତ ଗୁଡ଼ିଏ ପ୍ରିଣ୍ଟ ମିଡ଼ିଆରେ, ପେପରରେ ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ସାତ ଦିନ ପରେ ଦୁଇ ଜଣ ଆସିବେ କୋର୍ଟକୁ, ସେମାନଙ୍କୁ ସାତ ଦିନ ସମୟ ଦିଆହେଇଛି। ଏଗୁଡ଼ାକ ଗୋଟେ ଭୁଲ ଜିନିଷ ବାହାରିଛି, ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏପରି କୌଣସି ଅର୍ଡ଼ର ହେଇନି ଯେ ତପସ୍ୱିନୀ ଦାସ ଓ ତାଙ୍କ ସ୍ୱାମୀ ଡକ୍ଟର ମିହିର ସୁମିତ କୁମାର ସାହୁଙ୍କୁ 9 ତାରିଖରେ ହାଜର ହେବା ପାଇଁ କୌଣସି ପ୍ରକାର ଅର୍ଡ଼ର ହେଇନାହିଁ। 9 ତାରିଖରେ ଆମର ଯେମିତି ପ୍ରତ୍ୟେକ କେସ୍ର ଡେଟ୍ ପୋଷ୍ଟିଂ ହୁଏ ଫର୍ଦର ପାଇଁ, ସେହିଭଳି ଏ କେସ୍ଟା ମଧ୍ୟ 9/12/21 ପୋଷ୍ଟିଂ ହେଇଛି 2 ପର୍ପୋଜ୍ ପାଇଁ। ଗୋଟେ ପର୍ପୋଜ୍ ହେଲା ISC ଆସ୍କା ପ୍ରୋଟେକ୍ସନ ଅଫିସର ସେମାନଙ୍କ ରିପୋର୍ଟ ଆଣିକି ମାନ୍ୟବର ଅଦାଲତଙ୍କ ଆଗରେ ରଖିବେ, ଏବଂ ଆମର ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସର ମେନ୍ ପିଟିସନ୍ ଅଛି ସେ ପିଟିସନ୍ ଉପରେ ଅପୋଜିଟ୍ ପାର୍ଟିକୁ ସୁଯୋଗ ଦିଆହେଲେ ସେମାନେ କାଉଣ୍ଟର ଦେବେ। ଏହା ତାପରେ ଯାହା କିଛି ମାନ୍ୟବର ଅଦାଲତ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଗ୍ରହଣ କରିବେ। ତେଣୁକରି କୌଣସି ମଧ୍ୟ ସାତ ଦିନ ରହିବେ ସେମାନେ କୋର୍ଟକୁ ଆସିବେ, ଏଗୁଡ଼ାକ ସବୁ ଭୁଲ, ଏଗୁଡ଼ାକ କିଛି ନାହିଁ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ରହିବେ, 9 ତାରିଖ ପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କୋର୍ଟ କ'ଣ ଅର୍ଡ଼ର କରୁଛନ୍ତି ତାପରେ ଦେଖାଯିବ। ISC ଆସ୍କାଙ୍କ ରିପୋର୍ଟ ଭିତ୍ତିକୁ କରିକି ଏବଂ ପ୍ରୋଟେକ୍ସନ ଅଫିସରଙ୍କର ରିପୋର୍ଟକୁ ସୁରକ୍ଷା ବ୍ୟବସ୍ଥା ଏଇ ସାତ ଦିନ ରହିବ ନା ପରବର୍ତ୍ତୀ ପର୍ଯ୍ୟନ୍ତ? ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ଏଇ ସୁରକ୍ଷା ବ୍ୟବସ୍ଥା ରହିବ। କୋର୍ଟ 9 ତାରିଖ ପର୍ଯ୍ୟନ୍ତ 9ରେ ଯାହା କିଛି ସେମାନେ ରିପୋର୍ଟ ଦେଲା ପରେ କୋର୍ଟ ତାଙ୍କର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କରିବେ। ଯାହା କିଛି କୋର୍ଟ 9 ତାରିଖ ପରେ ଯାହା ଡାଇରେକ୍ସନ୍ ଦେବେ ସେ ଅନୁସାରେ ଚାଲିବ, କିନ୍ତୁ ସେମାନଙ୍କୁ କୋର୍ଟରେ ହାଜର ହେବା ପାଇଁ କୌଣସି ଅର୍ଡ଼ର ନାହିଁ 9 ତାରିଖ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।